ଯିଏ ଜଗନ୍ନାଥ ସିଏ ରଘୁନାଥ, ତେଣୁ ଜଗନ୍ନାଥଙ୍କ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଅପରୂପ ଉତ୍ସାହ ରହିଛି, ଯେମିତି ସାରା ଦେଶରେ ଉତ୍ସାହ ଉତ୍ସବ ଉଲ୍ଲାସର ମାହୋଲ ରହିଛି। ଏବଂ ଯେହେତୁ ମହାପ୍ରଭୁ ନିଜେ ମହାମାନବୀୟ ଲୀଳାକ୍ରମରେ ଶ୍ରୀରାମଙ୍କୁ ଜନ୍ମ ଦେବେ, ବିଶେଷ ଶ୍ରୀରାମ ଜନ୍ମନୀତି ପାଳିତ ହେବ। ଗତକାଲି ଅଶୋକାଷ୍ଟମୀ ଠାରୁ ଯେଉଁଠୁ ଭୋଗ ଲାଗିଯାଇଛି, ଆଜି ମହାଜନ ସେବକମାନେ କର୍ପୂର ଆଳତୀ ପରେ ଯେମିତି ଭାବରେ ଗଣ୍ଡୁଷ ମଣହୀ କ୍ଷୀର ଭୋଗ କରିବେ ଜଗନ୍ନାଥଙ୍କ ପାଖରେ, ଏବଂ ଯେଉଁ ପଣ୍ଡାମାନେ ରହିଛନ୍ତି ଶୀତଳ ଭୋଗ କରିବେ। ଶ୍ରୀମନ୍ଦିରର ବିଶେଷ ନୀତି ସହିତ ଏଠି ଶ୍ରୀରାମ ମନ୍ଦିରର ଯେଉଁ ରହିଛି ପରିସର, ଆପଣ ଦେଖୁଥିବେ ଇଏ ଶ୍ରୀରାମ ମନ୍ଦିର ପରିସର ମଧ୍ୟ ଉତ୍ସବ ଉତ୍ସାହ ଉଲ୍ଲାସ ରହିଛି। ପୁରା ଦିନ ସାରା ଆଜି କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ କାର୍ଯ୍ୟକ୍ରମ, ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅନେକ ସଂଖ୍ୟାରେ ଆସିକି ଦର୍ଶନ କରୁଛନ୍ତି ସକାଳୁ ସକାଳୁ। ତେବେ ପ୍ରତିକ୍ରିୟା ନେବା ଏଠି ଯିଏ ପୂଜକ ରହିଛନ୍ତି, ଆଜ୍ଞା ଆଜିର ଯେଉଁ ବିଶେଷ ଅବସର, ବିଶେଷ ଦିନ, ଏଭଳି ଏକ ଶୁଭାବସରରେ କ'ଣ ସବୁ ବିଶେଷ ନୀତି ରହିଛି ଏବଂ କେମିତି ଭାବରେ ଆୟୋଜନ ଚାଲିଛି? ଆଜି ତ ମହାପ୍ରଭୁଙ୍କର ପବିତ୍ର ମହାନବମୀ ତିଥି। ମହାପ୍ରଭୁଙ୍କର ବର୍ତ୍ତମାନ ମଙ୍ଗଳ ଆଳତୀ, ସ୍ନାନ ବାଳଧୂପ ସରିଯାଇଛି। ବର୍ତ୍ତମାନ ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ସେବା, ସମର୍ପଣର ବିଶ୍ୱାସର ପୂଜା ଚାଲିଛି। ବର୍ତ୍ତମାନ ଭକ୍ତମାନଙ୍କର ଯିଏ ଫୁଲ ଟିକେ ହେଉ, ଭୋଗ ଟିକେ ହେଉ, ଯାହା ହେଉ, ପ୍ରଭୁ ପାଉଛନ୍ତି ତୁଳସୀ ପତ୍ର, ସେମାନେ ବହୁତ ଖୁସି ଅଛନ୍ତି ଯେ ଏ କାମ ସରିଲା ପରେ ସେମାନେ ତାଙ୍କ ଘର କାମ କରିବେ। ଆଜି ଗୋଟେ ମହାପବିତ୍ର ଦିନ, ଆଜି ଗୋଟେ ଆଜି ଯେତେ କହିଲେ ବି ସେତେ ସରିବନି। ଏମିତି ବି ମହାପ୍ରଭୁଙ୍କର ଯଜ୍ଞ ମଣ୍ଡପରେ ଜନ୍ମୋତ୍ସବ ପାଳନ ହେବ, ଏମିତି ଦିନମାନ ଚାଲିବ। ତା'ପରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବି ପ୍ରସାଦ ବ୍ୟବସ୍ଥା ରହିଛି, ସନ୍ଧ୍ୟାବେଳେ ବି ପ୍ରସାଦ ବ୍ୟବସ୍ଥା ଅଛି, ଦିନବେଳେ ବି ବ୍ୟବସ୍ଥା ଅଛି। ମହାପ୍ରଭୁଙ୍କର ଏମିତି ଚାଲିବ, ଆଜି କିଛି କହିହେବନି କ'ଣ କେତେବେଳେ ହେବ। ତା'ପରେ ଅନ୍ୟ ପ୍ରତିକ୍ରିୟା ଟିକେ ମଧ୍ୟ ନେବା, ଆଜ୍ଞା ଉତ୍ସବ ଉତ୍ସାହ କେମିତି ଦେଖୁଛନ୍ତି? ଆଜିର ଦିନ ଦର୍ଶନରୁ ଆରମ୍ଭ ହେବ, ଶ୍ରୀରାମଙ୍କ ଦର୍ଶନରୁ। ଆଜ୍ଞା ଶ୍ରୀରାମଙ୍କ ଦର୍ଶନ ଆଜିକି ଦୀର୍ଘ ବହୁତ ଦିନ ହେଲା ହୋଇଚାଲିଛି, କିନ୍ତୁ ଆଜି ଯେଉଁ ପବିତ୍ର ଦିନ ଅଛି, ପବିତ୍ର ଦିନ ଏତେ ଖୁସି ଆନନ୍ଦମୟ ଲାଗୁଛି ଯେ ବହୁତ କିଛି ଭଲ ଲାଗୁଛି ମୋତେ। ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି ଏଠିକି, ଯିବା ଆସିବା କରୁଛନ୍ତି। ଆମର ଏଠି ଯାହା ହେଲେ 5000 ଲୋକ ପ୍ରସାଦ ସେବନ ପାଉଛନ୍ତି, ଆଉ ଆଜି ପ୍ରସାଦ ସେବନ ପାଇବେ ସବୁ। ତେଣୁ ଆପଣ ମୋତେ ବହୁତ ଭଲ ଲାଗୁଛି ଏଠି, ଆମର ନାମ ସଂକୀର୍ତ୍ତନ ପ୍ରତ୍ୟେକ ଜିନିଷ, ପୁରା ଦେଶ ଆଜି ରାମମୟ, ଆପଣ ମଧ୍ୟ ଆସିକି ଦର୍ଶନ କଲେ, ମୋ ଜୀବନ ଧନ୍ୟ ହେଲା। ବନ୍ଦଇ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ଦେଶ ନରେନ୍ଦ୍ର, ତ୍ରେତୟା ଯୁଗରେ ଦଶରଥଙ୍କ ସୁତ ରାମ ଲକ୍ଷ୍ମଣ ଭରତ, ଶତ୍ରୁଘ୍ନ ଚାରି ଭ୍ରାତ, ତିନି ରାଣୀଙ୍କ ଗର୍ଭରୁ ହୋଇଲେ ସମ୍ଭୂତ ଦଶରଥ, ଆନନ୍ଦ ମନ ବିଦ୍ୟା ପଢ଼ାଇଲେ ମୁନି କରିଣ ଦର୍ଶନ, ଜୟ ରାମ ଜେ, ଜୟ ରାମ ଜେ, ଜୟ ରାମ ଜେ। ମୁଁ ଏ ରାମ ମନ୍ଦିରକୁ ଆସିକି ମୋର ବହୁତ ଭଲ ହେଇଛି, ମୋ ସାନ ପୁଅକୁ ବିବାହ କରିଥିଲି ରାମ ମନ୍ଦିର, ବହୁତ ମୁଁ ଖୁସିରେ ମୋ ଦିନଟା ବି ଯାଉଛି, ମୋ ପିଲାମାନଙ୍କୁ ଭଲ ରଖିଥାନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ସମସ୍ତଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଇଏ ଭାବନା, ଇଏ ଭାବାବେଗ ନିହାତି ଭାବରେ ରାମଚନ୍ଦ୍ରଙ୍କ ପ୍ରତି କିଭଳି ଭାବରେ ଆପଣମାନେ ଦେଖୁଥିଲେ, ଆମର ପ୍ରତିନିଧି ପ୍ରିୟଦର୍ଶନ ଦେଖାଉଥିଲେ, ସବୁଠି ଉତ୍ସମୟ ପରିବେଶ, ଭକ୍ତିମୟ ପରିବେଶରେ ମୁଖରିତ ହୋଇ ଉଠିଛି ପୁରା ଦେଶ, ପୁରା ରାଜ୍ୟ, ଏବଂ ସବୁଆଡ଼େ ରାମମୟ ପରିବେଶ ସୃଷ୍ଟି ହୋଇଛି। ଆଜି ଯେହେତୁ ଚୈତ୍ର ଶୁକ୍ଳ ନବମୀ, ରାମନବମୀ, ରାମ ଜନ୍ମତିଥି। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।